हाय फ्रेंड्स, राधे राधे। वेलकम बैक टू आवर यूट्यूब चैनल एंड वेलकम बैक टू आवर न्यू ब्लॉग। केमती अच्छे आपण मैंने आशा कर प्रभु कृपार बहुत भलर थे। मुझे प्रभु कृपार आपण मन भल पाइबार बहुत भलर अच्छी। तो फ्रेंड्स, वीडियो को फुल वाच करूँ। जदि वीडियो हृदय भल लगुए वीडियो को लाइक कमेंट शेयर कर चैनल को सब्सक्राइब कर दिंतु। चैनल को सब्सक्राइब करने द्वारा आम वीडियोर ऑल नोटिफिकेशन आपण मन पाखे सर्वप्रथम पहुँच पार। तो लेट करवाने आज वीडियो को फटाफट स्टार्ट करिबा। लेट्स गो। तो फ्रेंड्स, आप भावुवे एत रात मैंने कौन पाई मैंने मो वीडियो बनाऊे। आपण मैंने तो मोर सब सुख दुखर साथी। तो आपण मन को सब सुख दुख आपण मन शेयर करी। मैंने मु तो क्या कथा जानी समस्त बहुत प्रेगनेंसी समय मैंने अधिका मन पड़े स्वामी कथा। यदि पाखरे थे भल लगता, पाखरे नी बहुत मन पड़े। से आज आगे बहुत मैंने ये वीडियो देखिकी किसी भाई भौन मैंने कमेंट कर कि दुखरे अच्छ कि कौन। किसी भी दुखरे नहीं, मो कान्हा मो सांगरे अच्छी। मो किसी भी दुखरे नहीं, कष्ट नहीं, किंतु प्रति मुहूर्त सब मोर मन पड़े कथा। तो आज कौन पाई मु जानी एते मन पड़ुची, मो लुह को अटकई पारुनी। टाइम आसे रात 12टा हो गलानी। सहित मुझे फोन भी कथा कहले कि शोपड़ मैंने मत बुझेले कि कांदनी आ तो 2 मास रहा आम पलि आसब कांदनी। जिते बुझेले भी मो मन बुझुनी। जेहेतु आपण मैंने मो सब सुख दुखर साथी, तो आपण मान सहित मु सब कथा शेयर करने चाहे। ये वीडियो देखिए कि भी खराब कमेंट करें। माने मो मन को जोटा माने मो किसी कष्ट ना कि सब कथा मोर मन पड़े। आज एत मन पड़ुचे लुह को मो रखिपार। तो फ्रेंड्स, सकाल सकाल मु गाधे ठाकुर पूजा कर सारे। आ शीत एत जोर मैंने आप विश्वास करेंगे प्रबल जोर शीत। आपण मान आड़े केते जोर शीत हो कमेंट कर निश्चय जनइबे। आपण भावुवे काल रात एत जोर कांदिली कौन पाई। माने प्रेगनेंसी समय जमी भी आपण मैंने जी भी देखुवे, जी भी भौणी मैंने देखुवे, आपण मैंने जानी यही समय जमी भी गोटे स्वामी मैंने आवश्यकता पड़ता है। माने जिते समस्ते भल हूँ ना कहीं, जिते माने समस्ते केयर करूँ ना कहीं, स्वामी कथा कहीं बहुत मन पड़े। कारण गोटे स्त्री
ମାନେ ତା ଯେତେବେଳେ ବାପ ଘରୁ ଛାଡ଼ିକିରି ଆସିଥାଏ ସବୁଠାରୁ ଅତି ନିଜର ହୋଇଥାଏ ସ୍ୱାମୀ। ଶାଶୁ ଶ୍ୱଶୁର ସମସ୍ତେ ନିଜର, କିନ୍ତୁ ସ୍ୱାମୀକି ସବୁ ତା ମନର ସବୁ ଦୁଃଖ ସବୁ କିଛି ଜଣାଇବା ପାଇଁ ସେ କମ୍ଫର୍ଟ ଫିଲ୍ କରିପାରିଥାଏ, ମାନେ କମ୍ଫର୍ଟେବୁଲ୍ ହେଇଥାଏ। ଆଉ ଯାହାକି 3 ବର୍ଷ ହେଲାଣି ଆମର ମ୍ୟାରେଜ୍ ହେଇଥିଲା, 3 ବର୍ଷ ହେଇନି, ମେ 3 କି 3 ବର୍ଷ ହେବ, ମାନେ ଏବେ 2.5 ବର୍ଷ ଚାଲିଛି। ଆଉ ମାନେ ଏତେ ଦିନ ହେଲାଣି ଆମ ମ୍ୟାରେଜରେ ମାନେ ଆମେ କେବେ ଅଲଗା ହେଇ ରହିନଥିଲୁ, ମିଶିକି ରହିଥିଲୁ। ଆଉ ଯାହାଦ୍ୱାରା କି ଏବେ ହେଇଥିଲେ ସେ ମାନେ ପଳେଇ ଯାଇଛନ୍ତି ଏଇ ସମୟରେ, ଠିକ୍ ପ୍ରେଗନେନ୍ସି ସମୟରେ ସେମାନେ ପଳେଇ ଯାଇଛନ୍ତି। ବେଶୀ ମନେ ପଡ଼ୁଛି ତାଙ୍କ କଥା, ସବୁବେଳେ ମନେ ପଡ଼େ। ଆଉ ମାନେ ମୋ ପାଖରେ ମୋ କାହ୍ନା ଅଛି ବୋଲି ମୁଁ ତା ମୁହଁ ଦେଖିକିରି ମାନେ ସବୁକିଛି, ଯେତେବେଳେ ବି କଷ୍ଟ ହେଲେ ମୁଁ ମୋ କାହ୍ନା ମୁହଁକୁ ଦେଖିକି ମୁଁ ତାଙ୍କ କଥା ଭାବିକି ଚୁପ୍ ରହିଯାଏ। କିନ୍ତୁ କାଲି ମାନେ ଏତେ ମନେ ପଡ଼ିଲା, ମାନେ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ମାନେ କେହି ଭାବୁଥିବେ ମାନେ କ'ଣ ପାଇଁ ମାନେ ଅବିଶ୍ୱାସୀ, ସେମିତି କିଛି ନାହିଁ, ଅବିଶ୍ୱାସୀ ନାହିଁ କି ସେମିତି କିଛି ନାହିଁ। ମାନେ ମୋ ମନରେ ସବୁବେଳେ ମାନେ ଗୋଟେ ଦିନ ମୋତେ 1 ବର୍ଷ ଭଳିଆ ଲାଗିଲା। ଆଉ କାଲି ମୋତେ ଲାଗିଲା ଯେମିତି 3-4 ବର୍ଷ ହେଲାଣି ବୋଧେ ପଳେଇ ଗଲେଣି ଛାଡ଼ିକିରି, କେବେ ଆସିବେ ସେଇଟା ଭାବିକି ଏତେ କାନ୍ଦିଲି। ତାଙ୍କୁ ବି ଫୋନ୍ କରି କଥା ହେଲି, ସେ ବି ମୋତେ କହିଲେ କି ଆଉ ତମେ ବ୍ୟସ୍ତ ହୁଅନି, ମୁଁ ମାନେ ଆଉ 2 ମାସରେ ପଳେଇ ଯିବି। କିନ୍ତୁ ମୋତେ ତ 2 ମାସ ମାନେ 2 ବର୍ଷ 2 ଯୁଗ ଭଳିଆ ଲାଗୁଛି। ଆଉ ମୋ କାନ୍ଦ ଦେଖିକି ଆପଣମାନେ କିଛି ବ୍ୟାଡ଼୍ କମେଣ୍ଟ କରିବେନି, କାରଣ ତାଙ୍କ କଥା ମୋତେ ବହୁତ ମନେ ପଡ଼ିଲା, ସେଇଥିପାଇଁ ମୁଁ କାନ୍ଦିଥିଲି। ଆଉ ଭିଡ଼ିଓ ବନେଇବାର କାରଣ ହେଉଛି କାନ୍ଦିବା ବେଳେ ଆପଣମାନେ ହେଉଛନ୍ତି ମୋ ସୁଖ ଦୁଃଖର ସାଥୀ। ଆପଣମାନଙ୍କ ସହିତ ସେଥିପାଇଁ ମୁଁ ଭିଡ଼ିଓକୁ ସେୟାର କଲି, ମାନେ ମୋ ଲୁହକୁ ସେୟାର କଲି। ଆଉ ମୋ ଭାଲୁ ଭାଇନା ଦେଖନ୍ତୁ ଏଠି ବସି ଯାଇଛନ୍ତି, ୟାକୁ ଦେଇ ଯାଇଛନ୍ତି ସୁରତ ଯିବା ପୂର୍ବରୁ ୟାକୁ ଦେଇ ଯାଇଛନ୍ତି ଏ ଭାଲୁକୁ ଦେଇ ଯାଇଛନ୍ତି। ଏ ଭାଲୁକୁ ସେପାଇଁ ମୁଁ ରଖିଛି ପାଖରେ, ଯେତେବେଳେ ତାଙ୍କ କଥା ମନେ ପଡ଼ିଲେ ଏ ଭାଲୁକୁ କହୁଛି ତମେ କୋଉଦିନ ଆସିବ। ଭାଲୁ ଭାଇନା ଖାଲି ବେକ ତାଙ୍କର ମୋଡ଼ି ଦେଉଛନ୍ତି। ଆଉ କାହ୍ନା ବି ଅଲରେଡ଼ି ଖାଇ ପିଇକିରି ଶୋଇଛି। ସବୁବେଳେ ଆପଣମାନେ ଆମ ସାଥିରେ ରୁହନ୍ତୁ। ଆଉ କେତେ ଜୋର ଶୀତ ହେଉଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖନ୍ତୁ ଆମ ଛୁଆ ମମି ଧରିକି ବସିଛନ୍ତି ଆମ କାହ୍ନାକୁ, ଆମ ଝିଅ ବସିଛନ୍ତି ବେବି। ସେଇଟା ଆମ ବେବି, ବେବି ଦେଖନ୍ତି। ଆମର ଯେମିତି ଆମ କୃଷ୍ଣଙ୍କୁ ଖୁସିରେ ଆମେ ଗୁଲୁ ଡାକଉ, ଗୁଲୁ ସେ ଡାକନ୍ତି ଗୁଲୁ, ମୁଁ ବି ଡାକେ ଗୁଲୁ, 2 ଜଣ ଯାକ ଗୁଲୁ ଡାକୁ। ସେମିତି ତାକୁ ତା ନନା ସ୍ନେହରେ ବେବି ଡାକେ। ଏହାର 15 ପ୍ରକାର ନାଁ ଅଛି, ବେବି, ବର୍ଷା, ଝୁମ୍ପା, ନାଣ୍ଡି, କୁଣ୍ଡି, ରାନୀ, ବର୍ଷା ରାଣୀ, ପେଟୁଆ, ବହୁତ କିଛି ନାଁ ଅଛି। କୃଷ୍ଣକୁ ଆଜି ଶୀତ ଲାଗୁଛି ବୋଲି ଆମେ ଆଣିକି ବସିଛୁ। କୃଷ୍ଣ କାଲି ବସିଲା ମାନେ ସେ ଗୋଟେ ଦିନ ଗୋଟେ ଜାଗାରେ ବସିଛି। ଆଉ ସେ ପାଇଁ ବସିଛି ଆଜି ଏଇଠି ଆସି। ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି, ଆସିକି 11ଟା ଉପରେ ହେଲାଣି, ରୋଷେଇ ହେଇନି। ଦେହ ହାତ ଆଜି ଭାରି ବିନ୍ଧୁଛି। ଆପଣ ଜାଣିଥିବେ ତ ଏଇ ସମୟରେ କେତେବେଳେ ପିଠି ପେନ୍ ତ ଅଣ୍ଟା ପେନ୍, କେତେବେଳେ ସବୁ କେତେ ଦେହ ହାତ ବିନ୍ଧେ। ଆଉ ଭାରି ଜୋର କଷ୍ଟ ହେଉଛି, ଦେହ ହାତ ବିନ୍ଧୁଛି। କୃଷ୍ଣକୁ ଧରିକି ମୁଁ ବସିଛି, ଆଉ ରୋଷେଇ ଫୋଷେଇ କରିନି। ଏବେ ଟିକେ ଶୋଇପଡ଼ିବି, ଯାଇକି 12ଟା ହେଲେ ଯାଇ ରୋଷେଇ କରି ଖାଇବି। ଦେହ ହାତ ବହୁତ ଜୋର ବିନ୍ଧୁଛି। କୃଷ୍ଣ ବସିଛି, ଆମେ ବସିଛି। ତ ଫ୍ରେଣ୍ଡସ୍, ବାବୁନାକୁ ଦେଖନ୍ତୁ, ତାର ଆଉ କେତେ ଦିନର ପରୀକ୍ଷା ରହିଲା? 5 ଦିନ। ଆଉ 5 ଦିନ ପରୀକ୍ଷା ରହିଲା, ସେଥିପାଇଁ ସ୍କୁଲ ଯାଇନି, ନବୋଦୟ ବହି ବସି ପଢ଼ୁଛି। ଆଉ ମୁଁ ଠାକୁରଙ୍କୁ ଡାକୁଛି ସେ ପାଇଯାଉ। ଆପଣମାନଙ୍କୁ ବି ଟିକେ ତା ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ପାଇଯାଉ। ଆଉ ସେ ଟିକେ ଚୋରଟେ, ଛକା ଚୋରଟେ, ବହୁତ ଛକେ ପାଠ ପଢ଼ିଲା। ଆଉ ଆସିଗଲେ ଗେଲୁ ମ୍ୟାଡ଼ାମ୍, ତାଙ୍କୁ ମୁଁ ପଠେଇଥିଲି ଟିକେ ଆମ୍ବୁଲ ପାଇଁ, ସେ ସେଇପାଇଁ ଆମ୍ବୁଲ ଧରିକି ପଳେଇ ଆସିଛନ୍ତି। ଧରିକି ବସ୍ତା, କାହ୍ନା କ'ଣ ଆମ୍ବୁଲ ଖାଇବ? ସେଠି ଧରିକି ବସ୍ତା, ମୁଁ ସେଠି ବସ୍ତା, ତୁ ଜାଗାରେ ବସି ପାଠ ପଢ଼େ। ଆମ୍ବୁଲ ଦେଖିବାକୁ ବୋଲି ସିଧାରେ ଯାଇ ଛିଡ଼ା ହେଇ ପଡ଼ିଛି। ଆଉ ମୁଁ ଏବେ ଆମ୍ବୁଲଟେ ଖାଇବା, ଆଜି ଦେହ ହାତ ଭାଜରେ ବିନ୍ଧୁଛି। ଆମ୍ବୁଲ ଖାଇଦେବି। ଆଉ କୃଷ୍ଣ ଦେଖନ୍ତୁ ଶୋଇଥିଲା, ଉଠିକି ବସି ପଡ଼ିଛି।
आ देहटा आज टे भल लगुनि वीडियो को लंग करवानी वीडियो को ये एंड करवा जदि आम वीडियो हृदय भल लगुथे वीडियो को लाइक कमेंट शेयर करी चैनल को सब्सक्राइब करी ऑल प्रेस करदेवे ऑल प्रेस करवा द्वारा आम वीडियो ऑल नोटिफिकेशन आपण मन पाखे सर्वप्रथम पहुँची पार तो ये रखा वीडियो को देखा आउ एक नुआ वीडियो रही राधे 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 राधे।